ଆଜି ପୁରୀ ଓ କୋଣାର୍କ ଦର୍ଶନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଯାଞ୍ଚ। ବଡ଼ଦାଣ୍ଡରେ ବନ୍ଦ ରହିବ ଦୋକାନ ବଜାର। ସକାଳ 8ଟାରୁ ବନ୍ଦ ରହିବ ସର୍ବସାଧାରଣଙ୍କ ଦର୍ଶନ। ଖୋର୍ଦ୍ଧାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଙ୍କିଆ ଥାନା ଡମଣଭୂଇଁ ଗାଁରେ ଗୁଳି ଏବଂ ବୋମାମାଡ଼ ଅଭିଯୋଗ। ଉଭୟ ପକ୍ଷର ପ୍ରାୟ 11 ଜଣ ଆହତ, 3 ଗୁରୁତର। ପୋଲିସର ତଦନ୍ତ ଜାରି। ଜଗନ୍ନାଥ ଜମି ବିକ୍ରି ଖବରକୁ ନେଇ ବିଜେଡିର ନାଲି ଆଖି। ମିଛରେ କହିଲେ ଯା ଖବର, ବିରୋଧୀ ଏବଂ ଗଣମାଧ୍ୟମ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିକୁ ନେଇ ପ୍ରଶ୍ନ। ଗୃହରେ ମିଛ କହିଥିଲେ କି ଆଇନ ମନ୍ତ୍ରୀ, ପ୍ରତାପଙ୍କୁ ଜବାବ ମାଗୁଛି ଓଡ଼ିଶା। ମୁଦଲା ନମ୍ବର 13 ପ୍ରତାପ ଜେନାଙ୍କ ସୁରକ୍ଷାରେ ବ୍ୟୋମକେଶ। ବିଜେଡି ବିଧାୟକଙ୍କ ନାଁରେ ବିଜେପି ଯୁବ ମୋର୍ଚ୍ଚାର ଅଭିଯୋଗ। ପ୍ରେସମିଟ୍ରେ ହେରାସିସ୍ ରଖିଲେ ବାପି ରାୟଙ୍କ ବେଆଇନ ସାମ୍ରାଜ୍ୟର ରେକର୍ଡ। ମନ୍ତ୍ରୀ ଅରୁଣ ସାହୁଙ୍କ ମୋହର ସାଜିଛନ୍ତି କି ଭିଡିଓ। ନୟାଗଡ଼ ସରପଞ୍ଚ ସୌମ୍ୟଙ୍କୁ ହଇରାଣ କରିବାକୁ କାମ ଠପ୍। ଆର୍ଟିଆଇ ହଟାଇଲେ ବିଲ୍ କରିବାକୁ ଭିଡିଓଙ୍କ ଧମକ। ଭାଇରାଲ ଭିଡିଓକୁ ନେଇ ବଢ଼ିଲା ବିବାଦ। ଏବଂ ମହାରାଷ୍ଟ୍ରରେ କରୋନା ବିସ୍ଫୋରଣ। ଗୋଟିଏ ଦିନରେ 30,535 କୋଭିଡ୍ ସଂକ୍ରମଣ ଚିହ୍ନଟ। ଅନେଶ୍ୱତ ମୃତ। କର୍ଣ୍ଣାଟକରେ ଦ୍ୱିତୀୟ ଲହର।